स्वर ଯେଉଁଥିରେ ଥିଲା ଭଲ ପାଇବା ଗୀତ ଯାହା ଛୁଇଁଗଲା ଲକ୍ଷ ଲକ୍ଷ ହୃଦୟକୁ। କିନ୍ତୁ ଆଜି ସେହି ସ୍ୱର ଚିରଦିନ ପାଇଁ ଶାନ୍ତ ହୋଇଗଲା। ଏହା ହେଉଛି ହ୍ୟୁମାନ ସାଗରଙ୍କ କଥା, ଜଣେ ସାଧାରଣଠାରୁ ଅସାଧାରଣ ହୋଇଥିବା ଗାୟକଙ୍କ ଜୀବନୀ। 25 ନଭେମ୍ବର 1990ରେ ବଲାଙ୍ଗୀର ଜିଲ୍ଲାର ଟିଟିଲିଗଡ଼ରେ ଜନ୍ମ ନେଲେ ହ୍ୟୁମାନ ସାଗର। ତାଙ୍କ ସଙ୍ଗୀତ ତାଙ୍କ ପରିବାରରେ ରହିଥିଲା। ତାଙ୍କ ପିତା ଏବଂ ମାତା ମଧ୍ୟ ଭଲ ଗାଉଥିଲେ। ବାଲ୍ୟକାଳରୁ ସେ ଗାଇବାକୁ ଭଲ ପାଉଥିଲେ। ବିଦା ମଝିରେ ଠିଆ ହୋଇ ଛୋଟ ହ୍ୟୁମାନ ସ୍ୱପ୍ନ ଦେଖୁଥିଲେ, ଦିନେ ମୁଁ ଗାୟକ ହେବି। ଚାହିଦା ଅନୁଯାୟୀ ସେ MBBS ପଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ମନରେ ଗୁଞ୍ଜି ଉଠୁଥିବା ଏକ ସ୍ୱର କହୁଥିଲା, ତୁମର ପାଠ ଅଲଗା, ତୁମର ଘର ସଙ୍ଗୀତ। ପ୍ରଥମ ବର୍ଷ ପଢ଼ି ସେ ସାହସିକ ସିଦ୍ଧାନ୍ତ ନେଲେ, MBBS ଛାଡ଼ି ଗୀତକୁ ପେଶା କରିବା ପାଇଁ, ଏବଂ ସେହି ସିଦ୍ଧାନ୍ତ ତାଙ୍କ ଜୀବନକୁ ପୂରା ପାଲଟି ଦେଲା। ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଆରମ୍ଭ ହେଲା, ହ୍ୟୁମାନ ସାଗର ନେଲେ ଭାଗ। ତାଙ୍କ ପ୍ରତ୍ୟେକ ଗୀତ ସାରା ଓଡ଼ିଶାକୁ ମନ୍ତ୍ରମୋହିତ କଲା ଏବଂ ଶେଷରେ ସେ ଜିତିଲେ ଖିତାବ, ଓଡ଼ିଶାର ନୂଆ ସ୍ୱର। ଏହା ଥିଲା ତାଙ୍କ ଯଥାର୍ଥ ଯାତ୍ରାର ଆରମ୍ଭ। ତାପରେ ଆରମ୍ଭ ହେଲା ସୁର ଓ ସଫଳତାର ଅଧ୍ୟାୟ। ରୋମାଣ୍ଟିକ୍, ଦୁଃଖ ଭରା, ଭକ୍ତି, ପ୍ରତ୍ୟେକ ଭାବନାକୁ ସେ ସ୍ୱରରେ ଆଣିଥିଲେ। ଶତାଧିକ ଚଳଚ୍ଚିତ୍ର ଓ ଆଲବମ୍ ସାଙ୍ଗରେ ହ୍ୟୁମାନ ସାଗର ହେଲେ ଓଡ଼ିଶାର ମୋଷ୍ଟ ଲଭ୍ଡ ସିଙ୍ଗର। ଯୁବପିଢ଼ି ପାଇଁ ସେ ଇନ୍ସପିରେସନ୍ ହେଲେ। କିନ୍ତୁ ଜୀବନତା ସବୁବେଳେ ସରଳ ନୁହେଁ। ସମସ୍ୟା, ଯନ୍ତ୍ରଣା ଏବଂ ସଂଘର୍ଷ ତାଙ୍କ ପଛେ ଥିଲା। 17 ନଭେମ୍ବର 2025 ସାରା ଓଡ଼ିଶା ଶୁଣିଲା ବିଜୁଳି ପଡ଼ିବା ଖବର। ହ୍ୟୁମାନ ସାଗର ଆଉ ନାହାନ୍ତି। ମଲ୍ଟି ଅର୍ଗାନ ଫେଲ୍ୟୁଅର, ଏକ ସ୍ୱର ଯାହା ଓଡ଼ିଶାକୁ ବାନ୍ଧି ରଖିଥିଲା, ଆଜି ଚୁପ୍ ହୋଇଗଲା। ଜୀବନ ଛାଡ଼ିଦେଲେ ହ୍ୟୁମାନ ସାଗର, କିନ୍ତୁ ସଙ୍ଗୀତ କେବେ ମରେ ନାହିଁ। ସେ ଆମ ପାଇଁ ଛାଡ଼ିଗଲେ ପ୍ରେମର ଗୀତ, ଆବେଗର ଗୀତ ଏବଂ ଏକ ପ୍ରେରଣା। ହ୍ୟୁମାନ ସାଗର, ତୁମେ ଯେତେ ଦିନ ଏହି ଧରାରେ ରହିଲ, ସୁରକୁ ଜୀବନ ଦେଲ। ଏବେ ତୁମର ସୁର ସ୍ୱର୍ଗକୁ ଉଠିଗଲା, କିନ୍ତୁ ଆମ ହୃଦୟରେ ଚିରକାଳ ଗୁଞ୍ଜି ରହିବ। କିଛି ଲୋକ ମରିଯାଆନ୍ତି, କିନ୍ତୁ ସେମାନେ ଛାଡ଼ି ଯାଇଥିବା ସ୍ମୃତି ଇତିହାସ ହୋଇ